ହାଏ, ନମସ୍କାର। ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ବୟ ଅର୍ଜୁନ ବ୍ଲଗ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଆଜି ମୁଁ ବନେଇବି ଚିଙ୍ଗୁଡ଼ି ତରକାରୀ। କେମିତି ବନାଉଛି ଆସନ୍ତୁ ଦେଖିବା। ଚିଙ୍ଗୁଡ଼ିକୁ ମୁଁ ଲୁଣ ପକାଇକି ଗୋଳେଇକି ରଖିଦେଇଥିଲି। ଏବେ ତା ଦେହରେ ମୁଁ ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ଦେଲି, ତାପରେ ଆମେ ଲଙ୍କା ଗୁଣ୍ଡ ବି ତା ଦେହରେ ଦେବା। ଲଙ୍କା ଗୁଣ୍ଡ ଏବେ ଦେଇଦେଲି। ଦେଖନ୍ତୁ, ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ମିକ୍ସ କରିଦେଲି। ସେପଟେ ମୁଁ କେତେ ସୁନ୍ଦରରେ, ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ସେପଟେ ମୁଁ ତେଲ ଗରମ କରି ରଖିଛି। ଏବେ ତା ଦେହରେ ଚିଙ୍ଗୁଡ଼ିକି ପକାଇକି ଭାଜିବା ଭଲସେ। ଦେଖନ୍ତୁ, ପୁରା ଚିଙ୍ଗୁଡ଼ିକି ସେ ଗରମ ତେଲରେ ଏବେ ପକାଉଛି। ତାକୁ ବଢ଼ିଆ ସେ ଭାଜିବି। ସବୁ ପକାଇଦେଲି। ଏବେ ତାକୁ ବଢ଼ିଆ ସେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଗଲା, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଭାଜି ନେବେ। ତାପରେ ଆମେ କ'ଣ କରିବା? ଏଇ ଟାଇପ୍ର ଭାଜି ସାରିଲା ପରେ ଗୋଟେ ଅଦା, ରସୁଣ, ପିଆଜର ପେଷ୍ଟ ବନେଇବା। ପିଆଜ, ଅଦା ଆଉ ରସୁଣ ମୁଁ ନେଇଯାଇଛି ଏଠି। ଆକୁ ସବୁକୁ ମିଶାଇକି ଅଦା, ପିଆଜ, ରସୁଣକୁ ବଢ଼ିଆ ଗୋଟେ ପେଷ୍ଟ ବନେଇଦେବା। ଚାଲନ୍ତୁ, ଦେଖନ୍ତୁ, ତାକୁ ଏବେ ମୁଁ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେଲି ଅଦା, ପିଆଜ, ରସୁଣର। ତାକୁ କ'ଣ କରିବା? ଯେଉଁ ତେଲରେ ଚିଙ୍ଗୁଡ଼ି ଭାଜିଥିଲେ, ସେଇ ତେଲରେ ଜିରା, ତେଜପତ୍ର ଦେଇକି ତାପରେ ଏ ମସଲାକୁ ସେଇ ତେଲରେ ଦେଇଦେବା। ସେଇ ତେଲରେ ତରକାରୀ କଲେ ବହୁତ ଟେଷ୍ଟ ହେଇଥାଏ, ସେଥିପାଇଁ। ତାପରେ ହଳଦୀ ଟିକେ ଦେବା। ହଳଦୀ ଦେଇ ସାରିଲା ପରେ ଲଙ୍କା ଗୁଣ୍ଡ ଆମେ ଦେବା। ତାପରେ ଆମେ ଧନିଆ ଗୁଣ୍ଡ ଦେବା। ତାପରେ ଆମେ ଟିକେ ଜିରା ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ବି ଟିକେ ଦେବେ। ଦେଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବେ। ତାକୁ ପୁରା ବଢ଼ିଆ ସେ କଷିବେ, ତେଲ ପୁରା ମସଲାରୁ ଛାଡ଼ିଲା ପର୍ଯ୍ୟନ୍ତ। କଷି ସାରିଲା ପରେ ଆମେ ଚିଙ୍ଗୁଡ଼ି ତା ଦେହରେ ଦେଇଦେବା। ଚିଙ୍ଗୁଡ଼ି ଦେଇକି, ଦେଖନ୍ତୁ, ତାକୁ ବଢ଼ିଆ ସେ ଗୋଳେଇ ନେବା। ଚିଙ୍ଗୁଡ଼ି ଦେଇ ସାରିଲା ପରେ ଆମେ 2-3 ମିନିଟ୍ ବଢ଼ିଆ ସେ ତାକୁ ପୁରା କଷି ନେବା। କଷି ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦରରେ କଷି ହେଇଯାଇଛି। ମସଲା ବି କେତେ ସୁନ୍ଦର ଦେଖାଯାଉଛି। ପୁରା ତେଲ ଛାଡ଼ି ଆସିଛି, ପୁରା ମସଲା ବି କଷି ହେଇଯାଇଛି, ଚିଙ୍ଗୁଡ଼ି ବି ତା ଦେହରେ କଷିଗଲା। ତାପରେ ପାଣି ଦେଇଦେବା। ପାଣି ଦେଇକି ଆମେ 5-10 ମିନିଟ୍ ତାକୁ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, 5-10 ମିନିଟ୍ ଫୁଟେଇ ସାରିଲା ପରେ ଆମର ଏବେ ପୁରା ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନିଶ୍ଚିନ୍ତ ଘରେ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚିଙ୍ଗୁଡ଼ି ତରକାରୀ ପୁରା ଆମର ଏବେ ବନିଯାଇଛି। ପ୍ଲିଜ୍, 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 ଦୟା କରିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ନମସ୍କାର। କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ବାଏ।